ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଓଡ଼ିଆ ଅଭିନେତା ପ୍ରଦ୍ୟୁମ୍ନ ଲଙ୍କା ଶେଷରେ ସ୍ତ୍ରୀର ଗୁମର ଖୋଲିଲେ, ତେବେ କ'ଣ ସେ ଗୁମର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଆ ଅଭିନେତା ପ୍ରଦ୍ୟୁମ୍ନ ଲଙ୍କାଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ସେ ହେଉଛନ୍ତି ହଲିଉଡ଼ର ଜଣେ ବରିଷ୍ଠ କଳାକାର। ତାଙ୍କର ଅଭିନୟ ବେଶ୍ ମନଛୁଆଁ, ଜଣେ ଉଚ୍ଚକୋଟୀର କଳାକାର ହିସାବରେ ସେ ବେଶ୍ ପରିଚିତ। ସେ ବହୁତ ସୁନ୍ଦର ଅଭିନୟ କରନ୍ତି, ତାଙ୍କର ଅଭିନୟକୁ ଓଡ଼ିଆ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଛୋଟବେଳେ ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା, ସେ ଅଭିନୟ କରିବାକୁ ବହୁତ ଭଲ ପାଉଥିଲେ। ସେ ପ୍ରଶାନ୍ତ ନନ୍ଦଙ୍କ ଚଳଚ୍ଚିତ୍ରକୁ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ସିନେମା 1980 ରିଲିଜ୍ ହୋଇଥିଲା ଆଉ ସିନେମାର ନାଁ ଥିଲା ପୂଜା। ସେ ସିନେମାରେ ତାଙ୍କର ଗୋଟିଏ ଛୋଟିଆ ଭୂମିକା ଥିଲା ଆଉ ତାପରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଲେ। ପ୍ରଦ୍ୟୁମ୍ନ ଲେଙ୍କାଙ୍କର ଘର ହେଉଛି ଭୁବନେଶ୍ୱର। ତାଙ୍କର ପରିବାର କହିଲେ ତାଙ୍କର ଧର୍ମପତ୍ନୀ ଏବଂ ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ତାଙ୍କର ପୁଅ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ସେ ତାଙ୍କର ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ପ୍ରଡକ୍ସନ୍ ହାଉସ୍ର ନାଁ ତାଙ୍କ ସ୍ତ୍ରୀଙ୍କର ନାମ ଅନୁସାରେ ରଖିଛନ୍ତି। ତାଙ୍କର ସ୍ତ୍ରୀ ଜଣେ ଭଲ ପ୍ରଯୋଜିକା, ସେ କହିଛନ୍ତି ଯେ ତାଙ୍କର ପରିବାର ହେଉଛି ତାଙ୍କ ପାଇଁ ସବୁକିଛି। ସେ ତାଙ୍କ ପରିବାର ପାଇଁ ଆଜି ପର୍ଯ୍ୟନ୍ତ ଅଭିନୟ କରି ଆସୁଛନ୍ତି। ତେବେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କାକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିକ ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।